1912 ମସିହା ଦୁନିଆର ସବୁଠାରୁ ବଡ଼ ଏବଂ ସବୁଠାରୁ ଲକ୍ଜରିୟସ୍ ଜାହାଜ ଟାଇଟାନିକ୍ ପ୍ରଥମ ଯାତ୍ରାରେ ବାହାରିଥିଲା। ଲୋକମାନେ କହୁଥିଲେ ଏହି ଜାହାଜକୁ କେହି ଉଡ଼ାଇ ପାରିବ ନାହିଁ। କିନ୍ତୁ କେବଳ କିଛି ଦିନ ପରେ ସମୁଦ୍ର ମଝିରେ ଘଟିଥିଲା ଏମିତି ଘଟଣା ଯାହା ସମଗ୍ର ଦୁନିଆକୁ ଭୟଭୀତ କରିଦେଇଥିଲା। ଆଜି ମଧ୍ୟ ଟାଇଟାନିକ୍ର ରହସ୍ୟ ଲୋକମାନଙ୍କୁ ଡରାଇ ଦେଇଥାଏ। ଟାଇଟାନିକ୍କୁ ବ୍ରିଟେନର ହ୍ୱାଇଟ୍ ଷ୍ଟାର ଲାଇନ୍ କମ୍ପାନୀ ତିଆରି କରିଥିଲେ। ସେହି ସମୟରେ ଏହାକୁ ଇଞ୍ଜିନିୟରିଂର ମାର୍ଶଲ ବୋଲି କୁହାଯାଉଥିଲା। ଏହି ଜାହାଜ ଏତେ ବଡ଼ ଥିଲା ଯେ ଏଥିରେ ସୁଇମିଂ ପୁଲ୍, ଜିମ୍, ରେଷ୍ଟୁରାଣ୍ଟ ଏବଂ ଲକ୍ଜରି ରୁମ୍ ମଧ୍ୟ ଥିଲା। 10 ଏପ୍ରିଲ 1912ରେ ଟାଇଟାନିକ୍ ଇଂଲଣ୍ଡର ସାଉଥହାମ୍ପଟନ୍ରୁ ନ୍ୟୁୟର୍କ ପାଇଁ ଯାତ୍ରା ଆରମ୍ଭ କରିଥିଲା। ଜାହାଜରେ ପ୍ରାୟ 2200 ଲୋକ ଥିଲେ। ସମସ୍ତେ ଖୁସି ଥିଲେ। କେହି ଜାଣିନଥିଲେ କିଛି ଦିନ ପରେ ଏହି ଯାତ୍ରା ଭୟଙ୍କର ସ୍ୱପ୍ନ ହୋଇଯିବ। 14 ଏପ୍ରିଲର ରାତି ସମୁଦ୍ର ଅସାଧାରଣ ଭାବରେ ଶାନ୍ତ ଥିଲା। ହଠାତ୍ ଲୁକ୍ଆଉଟ୍ କ୍ରିଉ ଦୂରରେ ଜେଣ୍ଟ ଆଇସ୍ବ୍ରେକ୍ ଦେଖିଥିଲେ। କ୍ୟାପ୍ଟେନକୁ ୱାର୍ଣ୍ଣିଂ ଦିଆଯାଇଥିଲା, କିନ୍ତୁ ସେତେବେଳେ ବହୁତ ଡେରି ହୋଇଯାଇଥିଲା। ଟାଇଟାନିକ୍ ଆଇସ୍ବ୍ରିକ୍ ସହ ଧକ୍କା ଖାଇଥିଲା। ଧକ୍କା ଏତେ ପାୱାରଫୁଲ୍ ଥିଲା, ଜାହାଜର ତଳଭାଗ ଫାଟି ଯାଇଥିଲା। ସମୁଦ୍ର ପାଣି ଦ୍ରୁତ ଗତିରେ ଜାହାଜ ଭିତରକୁ ପଶି ଆସିବା ଆରମ୍ଭ କରିଥିଲା। କିନ୍ତୁ ସବୁଠାରୁ ଭୟଙ୍କର କଥା, ଟାଇଟାନିକ୍ରେ ପର୍ଯ୍ୟାପ୍ତ ଲାଇଫ୍ ବୋଟ୍ ନଥିଲା। 2200 ଲୋକ ପାଇଁ କେବଳ ଅଧାଧିକ ଲାଇଫ୍ ବୋଟ୍ ଥିଲା, କାରଣ କମ୍ପାନୀ ଭାବିଥିଲା ଟାଇଟାନିକ୍ କେବେ ବୁଡ଼ିବ ନାହିଁ। ଲୋକମାନଙ୍କ ମଧ୍ୟରେ ପାନିକ୍ ଆରମ୍ଭ ହୋଇଯାଇଥିଲା। କେହି କାନ୍ଦୁଥିଲେ, କେହି ପ୍ରାର୍ଥନା କରୁଥିଲେ ଏବଂ କେହି ନିଜ ପରିବାରକୁ ଶେଷ ଥର ପାଇଁ ଆଲିଙ୍ଗନ କରୁଥିଲେ। ତାପରେ ଘଟିଥିଲା ସବୁଠାରୁ ଇମୋସନାଲ୍ ସିନ୍। ଟାଇଟାନିକ୍ର ମ୍ୟୁଜିସିଆନ୍ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମ୍ୟୁଜିକ୍ ବଜାଉଥିଲେ, ଯେ ପର୍ଯ୍ୟନ୍ତ ଲୋକମାନେ ଡରି ନ ଯାଆନ୍ତୁ। ଧୀରେ ଧୀରେ ଟାଇଟାନିକ୍ ସମୁଦ୍ର ତଳକୁ ଡୁବିବା ଆରମ୍ଭ କରିଥିଲା। ରାତି 2:20ରେ ଟାଇଟାନିକ୍ ପୂରାପୂରି ଆଟଲାଣ୍ଟିକ୍ ଓସେନ୍ରେ ବୁଡ଼ିଯାଇଥିଲା। 1500ରୁ ଅଧିକ ଲୋକ ସେହି ରାତିରେ ମରିଯାଇଥିଲେ। ବରଫ ଭଳି ଥଣ୍ଡା ପାଣିରେ ଅନେକ ଲୋକ ହାଇପୋଥର୍ମିଆରେ ମରିଯାଇଥିଲେ। କିନ୍ତୁ ଟାଇଟାନିକ୍ର ମିଷ୍ଟ୍ରି ଏଠିରେ ଶେଷ ହୁଏ ନାହିଁ। କେହି ବିଲିଭ୍ କରନ୍ତି ଟାଇଟାନିକ୍କୁ ନେଇ ପୂର୍ବରୁ ୱାର୍ଣ୍ଣିଂ ମିଳିଥିଲା। କେତେକ ନ୍ୟୁଜପେପର ଟାଇଟାନିକ୍ ଡୁବିବା ପୂର୍ବରୁ ମଧ୍ୟ ସମାନ ଦୁର୍ଘଟଣା କାହାଣୀ ପବ୍ଲିଶ୍ କରିଥିଲେ। 1898ରେ ଲେଖାଯାଇଥିଲା ଗୋଟିଏ ନୋଭେଲରେ ଟାଇଟାନ୍ ନାମର ଗୋଟିଏ ଜେଣ୍ଟ ସିପ୍ ଆଇସ୍ବ୍ରିକ୍ ସହ ଧକ୍କା ଖାଇ ବୁଡ଼ିଯାଇଥିଲା ଏବଂ ସେହି କାହାଣୀ ଟାଇଟାନିକ୍ ସହ ଆଶ୍ଚର୍ଯ୍ୟ ଭାବରେ ମିଳୁଥିଲା। ଏହା କେବଳ କୋଇନ୍ସିଡେନ୍ସ ଥିଲା, ନା କି ଭବିଷ୍ୟତବାଣୀ? ଏହି କନ୍ସ୍ପିରାସି ଥିଓରିଷ୍ଟ କହନ୍ତି ଟାଇଟାନିକ୍ ବୁଡ଼ିବା ଆକ୍ସିଡେଣ୍ଟ ନୁହେଁ। ସେମାନଙ୍କ ଅନୁସାରେ ଇନ୍ସ୍ୟୁରାନ୍ସ ମନି ପାଇଁ ଏହାକୁ ଜାଣିଶୁଣି କରାଯାଇଥିଲା। ତେବେ କେହି କହନ୍ତି ସେହି ରାତିରେ ଚନ୍ଦ୍ର ଏବଂ ପୃଥିବୀ ଗ୍ରାଭିଟି ଆଇସ୍ବ୍ରିକ୍ ମୁଭମେଣ୍ଟକୁ ପ୍ରଭାବିତ କରିଥିଲା। ସାଇଣ୍ଟିଷ୍ଟ ଆଜି ମଧ୍ୟ ଟାଇଟାନିକ୍ ଟ୍ରାଜେଡି ଉପରେ ରିସର୍ଚ୍ଚ କରୁଛନ୍ତି। 1985 ମସିହାରେ ସମୁଦ୍ର ତଳେ ଟାଇଟାନିକ୍ର ୱିକ୍ ଫାଇନାଲି ମିଳିଥିଲା, ପ୍ରାୟ 12500 ଫିଟ୍ ଗଭୀରରେ। ଆଜି ମଧ୍ୟ ଟାଇଟାନିକ୍ର ଭଙ୍ଗା ଅଂଶ ସମୁଦ୍ର ତଳେ ପଡ଼ି ରହିଛି ଏବଂ ଧୀରେ ଧୀରେ ବ୍ୟାକ୍ଟେରିଆ ଦ୍ୱାରା ନଷ୍ଟ ହୋଇଯାଉଛି। ସାଇଣ୍ଟିଷ୍ଟ କହନ୍ତି କିଛି ଦଶକ ପରେ ଟାଇଟାନିକ୍ ପୂରାପୂରି ହରାଯାଇପାରେ, କିନ୍ତୁ ଟାଇଟାନିକ୍ର ଷ୍ଟୋରି କେବେ ହରାଇବ ନାହିଁ। ଏହା ମଣିଷର ଓଭରକନଫିଡେନ୍ସ ଏବଂ ଟେକ୍ନୋଲୋଜିର ଲିମିଟେସନର ସବୁଠାରୁ ବଡ଼ ଉଦାହରଣ। କାରଣ ପ୍ରକୃତି ସାମ୍ନାରେ ମଣିଷର ସବୁଠାରୁ ବଡ଼ କ୍ରିଏସନ୍ ମଧ୍ୟ ଦୁର୍ବଳ ପଡ଼ିଯାଏ। ଏହିପରି ଏମେଜିଂ ହିଷ୍ଟୋରୀ, ଡାର୍କ ମିଷ୍ଟେରୀ ଏବଂ ସାଇନ୍ସ ଫ୍ୟାକ୍ଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।